ଭିତରିଲ ଦଣ୍ଡାୟ ହୋଇଛି ସଦା। Deny
ସେଇ ଗୃହ ସଦା ଝାଡୁ ମାରୁଥିବା ଧୂଳି ମଳି ହେବ ନାହିଁ। ହାତ ଧରି ସଦା ଭୋଜନ କରିବା ପେଟ ରୋଗ ହେବ ନାହିଁ। ସେଇ ଗୃହ ସଦା ଝାଡୁ ମାରୁଥିବା ଧୂଳି ମଳି ହେବ ନାହିଁ। ହାତ ଧରି ସଦା ଭୋଜନ କରିବା ପେଟ ରୋଗ ହେବ ନାହିଁ। ରାସ୍ତା ପାର ବେଳେ ଦେଖି ଚାହିଁ ଯିବା, ରାସ୍ତା ପାର ବେଳେ ଦେଖି ଚାହିଁ ଯିବା, ନଈଠୁ ଦୂରରେ ରହିବା।